ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କୁ କହିବି କନ୍ୟା ରାଶି ବିଷୟରେ। କନ୍ୟା ରାଶିର ପ୍ରେମ, କନ୍ୟା ରାଶିର ବିବାହ, କନ୍ୟା ରାଶିର କ୍ୟାରିୟର, କନ୍ୟା ରାଶି ପ୍ରକୃତରେ କିଏ, ତାଙ୍କର ସ୍ୱଭାବ କେଉଁ ଭଳି, ସିଏ ଯେତେ ଭଲ ଦେଖେଇ ହୁଅନ୍ତୁ ବା ଆପଣମାନେ ତାଙ୍କୁ ଯେତେ ଖରାପ ଭାବନ୍ତୁ, ସତରେ କିନ୍ତୁ ସେ କିଏ, ତାଙ୍କର ଚାଲିଚଳନ, ସ୍ୱଭାବ, ଚରିତ୍ର କେଉଁ ଭଳି ଭାବରେ ଏବଂ ତାଙ୍କର ଦିନଚର୍ଯ୍ୟା ସେ କେମିତି କରନ୍ତି, ବାହାରକୁ ସେ ଯାହା ଦେଖାଗଲେ ମଧ୍ୟ ଭିତରୁ ପ୍ରକୃତରେ କନ୍ୟା ରାଶିର ଲୋକମାନେ କିପରି ହେଇଥାନ୍ତି ଏବଂ ସେମାନେ କେଉଁଥିରେ କ୍ୟାରିୟର କଲେ ତାଙ୍କ ପାଇଁ ମଙ୍ଗଳ ହେବ, ତାଙ୍କ ଲଭ୍ ଜୀବନ କେମିତି କଟେ, ତାଙ୍କର ବିବାହଟା କେମିତି କଟେ, ସେମାନଙ୍କ ଲାଇଫ୍ ମୋଟାମୋଟି ଭାବରେ କେଉଁ ଭଳି ବଞ୍ଚି ପାରନ୍ତି ବା ବଞ୍ଚିବା ଉଚିତ, କ୍ୟାରିୟର କ'ଣ କଲେ ଜୀବନ ତାଙ୍କର ସୁଖମୟ ହେବ, ପ୍ରତ୍ୟେକ ଜିନିଷ ମୁଁ ଆଜି କନ୍ୟା ରାଶି ବିଷୟରେ ଆପଣଙ୍କୁ କହିବି। ଆଉ ସିରିଏଲ୍ ୱାଇଜ୍ କନ୍ୟା ରାଶି ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ ଆପଣଙ୍କୁ ଆଣିବି। ତେଣୁ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବନ୍ଧୁମାନେ, ବହୁତ ଦିନ ଧରି ମୁଁ ଆପଣଙ୍କ ପାଇଁ ଭଲ ଭିଡ଼ିଓ ଆଣିପାରିନଥିଲି। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଥିପାଇଁ କ୍ଷମା କରିବେ। ଏବେ କନ୍ୟା ରାଶି ବିଷୟରେ ମୁଁ ଆପଣଙ୍କୁ ତେବେ କନ୍ୟା ରାଶି ବିଷୟରେ ଖୁବ୍ ସୁନ୍ଦର କଥା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କ ଜୀବନରେ ଯଦି କେହି କନ୍ୟା ରାଶିର ଲୋକ ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, ଆପଣଙ୍କ ଘରେ, ପରିବାରରେ, ବନ୍ଧୁବାନ୍ଧବରେ ବା ଆପଣଙ୍କର ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ କଲିକ୍ ହିସାବରେ, ତେବେ ଜାଣି ନିଅନ୍ତୁ ପ୍ରକୃତରେ ସେ କେମିତି କ'ଣ। କନ୍ୟା ରାଶିର ଲୋକ ଆପଣ ଯେତେବେଳେ ଦେଖୁଥିବେ, ବହୁତ ସୁନ୍ଦର ବ୍ୟକ୍ତିର ଲୋକ ହେଇଥାନ୍ତି। ତାଙ୍କର ବୟସ ଯେତିକି ହେଇଥାଏ, ସାଧାରଣତଃ ସେଇ ଅନୁସାରେ ସେ କମ୍ ବୟସର ଲାଗନ୍ତି। କାରଣ କନ୍ୟା ରାଶିର ଅଧିପତ୍ୟ ଗ୍ରହ ହେଉଛନ୍ତି ବୁଧଦେବ। ବୁଧ ହେଉଛନ୍ତି ନବଗ୍ରହ ଭିତରେ ରାଜକୁମାର, ଯାହାକୁ କି ରାଜକୁମାରର ଆସନ ମିଳିଛି। ଆପଣମାନେ ଜାଣିଥିବେ, ରାଜକୁମାର ସବୁବେଳେ ସୁନ୍ଦର, ଏନର୍ଜେଟିକ୍, ବଳଯୁକ୍ତ, ବୁଦ୍ଧିଯୁକ୍ତ, ଶୌର୍ଯ୍ୟ ବୀର୍ଯ୍ୟଯୁକ୍ତ ହେଇଥାନ୍ତି। ସେଥିପାଇଁ କନ୍ୟା ରାଶିର ନାରୀ ପୁରୁଷ ଯିଏ ବି ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ଚୁଲବୁଲିଆପଣ ଦେଖାଯାଏ। ସେମାନେ ବହୁତ ଆକର୍ଷିତ ହେଇଥାନ୍ତି। ସେମାନେ ସାଧାରଣତଃ ରଙ୍ଗ ଶ୍ୟାମଳ, ଅତ୍ୟଧିକ କଳା କେବେ ହେଇନଥାନ୍ତି। ଶ୍ୟାମଳରୁ ନେଇକି ଗୋରା ପର୍ଯ୍ୟନ୍ତ ତାଙ୍କର ରଙ୍ଗ ରହିଥାଏ। କିନ୍ତୁ ସେମାନଙ୍କ ଭିତରେ କିଛି ଗୋଟେ ଆକର୍ଷଣ ଥାଏ। ଶ୍ୟାମଳ ରଙ୍ଗ ହେଇଥାନ୍ତୁ ଅବା ଗୋରା, ଆପଣ ତାଙ୍କୁ ଦେଖିଲେ ଆପଣଙ୍କୁ ଖୁସି ଲାଗେ। ଯେତେବେଳେ ସେମାନେ ଯେଉଁ ବି ପରିବେଶକୁ ଯାଆନ୍ତି, ସାଧାରଣତଃ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। କେଉଁଠି ନା କେଉଁଠି ତାଙ୍କ ଭିତରେ ଅନ୍ୟମାନଙ୍କୁ ଆକର୍ଷଣ କରିବାର ଗୋଟେ କଳା ଥାଏ। କାରଣ ବୁଧ ଯେଉଁ ରାଶିର ମୁଖ୍ୟ ଅଧିନାୟକ ହେଇଥାନ୍ତି, ସେହି ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କୁ ନିଜର ସୌନ୍ଦର୍ଯ୍ୟରେ, ନିଜ କଥାରେ, ନିଜର ଚାଲିଚଳନରେ, ନିଜର ବ୍ୟବହାରରେ ବାନ୍ଧି ରଖିଥାନ୍ତି। କନ୍ୟା ରାଶିର ଲୋକମାନେ ସାଧାରଣତଃ ସୁନ୍ଦର କଥା କହୁଥିବା ଲୋକ, ଚୁପଚାପ ରହିକି ଅନ୍ୟର ଗତିବିଧି ଦେଖୁଥିବା ଲୋକ, ହାଲକା ହସିକି ଲୋକଙ୍କୁ ସବୁ କଥାରେ ଅଭିବ୍ୟକ୍ତି କରୁଥିବା ଲୋକ। ଅନ୍ୟମାନଙ୍କୁ ମନ ନେଇକି ଯଦି ଆପଣ କ'ଣଟେ କହୁଛନ୍ତି, ହଠାତ୍ ଆପଣଙ୍କ ମନକୁ କାଟି ପାରନ୍ତି ନାହିଁ। ଆପଣଙ୍କ ମନକୁ ନେଇ କାମ କରୁଥିବା ଲୋକ ମଧ୍ୟ। ଏବଂ ଯଦି କାହାକୁ ବି ଜୀବନରେ ଭଲ ପାଇଯାଆନ୍ତି, ପସନ୍ଦ କରନ୍ତି, ତେବେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଲୋକକୁ ସପୋର୍ଟ କରନ୍ତି। ତା'ର କଷ୍ଟ କେବେ ଦେଖିପାରନ୍ତି ନାହିଁ। ଦରକାର ବେଳେ ସବୁବେଳେ ଆପଣମାନେ କୁହନ୍ତୁ ଅବା ନ କୁହନ୍ତୁ, ଯଦି ଆପଣଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ସ୍ନେହ, ଆକର୍ଷଣ ରହିଛି, ତେବେ ଆପଣଙ୍କ ଅଜାଣତରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଦିଅନ୍ତି। ଆପଣଙ୍କ ସୁଖ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା କରିଦିଅନ୍ତି। ସବୁବେଳେ ଯଦି ଆପଣଙ୍କୁ ସେ ଭଲ ପାଇଯାଇଛନ୍ତି, ତେବେ ଆପଣ କେମିତି ଭଲରେ ରହିବେ, ଆପଣଙ୍କଠୁ ଅଧିକା ଚିନ୍ତା କନ୍ୟା ରାଶିର ଲୋକମାନେ କରନ୍ତି। ସେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କର ପ୍ରେମ, ତାଙ୍କର ବିବାହ ସବୁବେଳେ ଶୃଙ୍ଖଳିତ ହେଇଥାଏ। ସେମାନେ ତାଙ୍କ ଜୀବନସାଥୀକୁ ବା ଲାଇଫ୍ ପାର୍ଟନରକୁ ବହୁତ ସିକ୍ରେଟଲି ଭଲ ପାଆନ୍ତି, ବହୁତ ବିଶ୍ୱାସ କରନ୍ତି, ଶ୍ରଦ୍ଧା କରନ୍ତି, ତାଙ୍କ ପାଇଁ ବହୁତ କିଛି କରିବାକୁ ଚେଷ୍ଟା କରନ୍ତି, ହୃଦୟ ସହକାରେ ସମର୍ପଣ ଭାବ ରଖନ୍ତି। ଦେଖନ୍ତୁ, ଭଲ ପାଇବା ଗୋଟେ ଅଲଗା ଜିନିଷ, ସମର୍ପଣ ଗୋଟେ ଅଲଗା ଜିନିଷ। ଜଣେ ଜଣଙ୍କୁ ଭଲ ପାଇପାରେ, ତେବେ ତା'ର ଅସୁବିଧା ସମୟରେ ତାକୁ ମଧ୍ୟ କିଛି କଥା କହିଦେଇପାରେ, ତାକୁ ଛାଡ଼ି ଦେଇପାରେ, ତାକୁ କାଟି ଦେଇପାରେ। କିନ୍ତୁ ସମର୍ପଣ ଯାହା ପ୍ରତି ଥାଏ, ଯେମିତି ଭଗବାନଙ୍କୁ ଯେତେବେଳେ ଆପଣ ସମର୍ପଣ କରିଦିଅନ୍ତି, ସବୁବେଳେ ଆପଣ ଗୋଟେ ମୁଣ୍ଡ ନୁଏଁଇକି ରୁହନ୍ତି। ସବୁବେଳେ ଈଶ୍ୱରଙ୍କ ପ୍ରତି ଆପଣଙ୍କର ଗୋଟେ ସବୁବେଳେ ପ୍ରେମ ଭାବ ରୁହେ, ସମର୍ପଣ ଭାବ ରୁହେ। ସେମିତି କନ୍ୟା ରାଶିର ଲୋକମାନେ ସମର୍ପଣ ଭାବର ହେଇଥାନ୍ତି। ଯାହାକୁ ବି ଭଲ ପାଆନ୍ତି ନା, ତା ପ୍ରତି ସବୁବେଳେ ପ୍ରତ୍ୟେକ ଭଲ ମନ୍ଦରେ ନିଜ ପଟୁ କିଛି ନା କିଛି କରିକି ଶ୍ରଦ୍ଧା ଦେଖେଇଥାନ୍ତି। ଏଇଟା ହେଉଛି ତାଙ୍କର ଭଲ ପଏଣ୍ଟ। ତେବେ ଦ୍ୱିତୀୟ କଥା ହେଉଛି, ଆମେ ଆସିବା ଏବେ ତାଙ୍କ କ୍ୟାରିଅର ଆଡ଼କୁ। ତାଙ୍କର ରାଶିରେ ଯେତେବେଳେ ବୁଧ ରହିଛନ୍ତି, ତେବେ ନିଶ୍ଚିନ୍ତ ସେ ବୁଦ୍ଧିମାନ ହେଇଥିବେ, ଶୃଙ୍ଖଳିତ ହୋଇଥିବେ, ତାଙ୍କର ବାଣୀ ସୁନ୍ଦର ହେଇଥିବ। କାରଣ ବୁଧ ଯେଉଁଠି ରୁହନ୍ତି ସେଠି ବାଣୀ ସୁନ୍ଦର, ନୀତି ସୁନ୍ଦର, କଥା ସୁନ୍ଦର ଏବଂ ସେମାନଙ୍କର ବୁଦ୍ଧି ଭାରି ସାର୍ପ। କଥା କୁହନ୍ତୁ ନ କୁହନ୍ତୁ, ସାଇଲେଣ୍ଟ ରହିକି କେଉଁ ଲୋକ କ'ଣ ସେ ସବୁ ଦେଖୁଥିବେ, ସମୟ ଆସିଲେ ସେଇ ଅନୁସାରେ କାର୍ଯ୍ୟ କରିଯିବେ। ତେବେ ତାଙ୍କ ପାଇଁ ବେଶୀ ସେମାନେ ଆକାଉଣ୍ଟାଣ୍ଟ ହେଇପାରିବେ, ବ୍ୟାଙ୍କର ମ୍ୟାନେଜରସିପ୍ କରିପାରିବେ, ବ୍ୟାଙ୍କିଂ କରିପାରିବେ, ଅନଲାଇନ୍ର କିଛି କାମ ସେମାନେ କରିପାରିବେ, କମ୍ପ୍ୟୁଟରର କିଛି କାମ ସେମାନେ କରିପାରିବେ। ତା ଛଡ଼ା କମ୍ୟୁନିକେସନ୍ର କାମ କରିପାରିବେ, ଟିଚର୍ ମାନେ ଟିଚିଂ ଲାଇନ୍ରେ ବି କାମ କରିପାରିବେ ଏବଂ ଭଲ ପ୍ରବକ୍ତା ମଧ୍ୟ ହେଇପାରିବେ। ଅର୍ଥାତ୍ ଦେଖନ୍ତୁ, ବୁଧ ଯେହେତୁ ରହିଛନ୍ତି, ବୁଦ୍ଧି ତାଙ୍କର ବହୁତ ଭଲ, ତେଣୁକରି ସେ ଭଲ ପରାମର୍ଶଦାତା ମଧ୍ୟ ହେଇପାରିବେ। କମ୍ୟୁନିକେସନ୍ ସ୍କିଲ୍ ଯୋଗୁଁ ଅନ୍ୟମାନଙ୍କର ଉପକାର ସାହାଯ୍ୟ ଯେଉଁଥିରେ ହେଇପାରିବ ସେଥିରେ ମଧ୍ୟ କାମ କରିପାରିବେ, ଡେଭଲପମେଣ୍ଟ ଲାଇନ୍ରେ ମଧ୍ୟ କାମ କରିପାରିବେ। ଏବଂ ବୁଧ ହେଉଛନ୍ତି ବ୍ୟବସାୟର ପ୍ରତୀକ, ତେଣୁ ସେ ଭଲ ବ୍ୟବସାୟୀ ମଧ୍ୟ ହେଇପାରିବେ। ସାଧାରଣତଃ କନ୍ୟା ରାଶିର ନାରୀ ପୁରୁଷ ଯିଏ ବି ଯେଉଁଠି ଥାଆନ୍ତୁ, ଚାକିରି କରିଥାନ୍ତୁ, କିଛି ବି କରୁଥାନ୍ତୁ, କମ୍ୟୁନିକେସନ୍ ସ୍କିଲ୍ରେ ଥାଆନ୍ତୁ, ପପୁଲେସନ୍ କ୍ଷେତ୍ରରେ ଥାଆନ୍ତୁ, କିଛି ବି ଥାଆନ୍ତୁ, କିନ୍ତୁ ମୁଣ୍ଡରେ ସବୁବେଳେ ବ୍ୟବସାୟ ତାଙ୍କର ଘାରେ। କିଛି ନା କିଛି କ୍ଷେତ୍ରରେ ସେ ସବୁବେଳେ ସ୍ୱୟଂ ସହାୟକ ହେଇକି ବ୍ୟବସାୟ କରିବା ପାଇଁ ଭଲ ପାଆନ୍ତି। ତେଣୁ ଏସବୁ କ୍ଷେତ୍ରରେ ସେ କରିପାରିବେ, ଯେମିତି କହିଲି ଆପଣଙ୍କୁ, ବ୍ୟାଙ୍କିଂ, ଆକାଉଣ୍ଟାନ୍ସି, ଆପଣଙ୍କର ହେଲ୍ଥ, ଏଜୁକେସନରେ ପରାମର୍ଶ ଦେବା ପାଇଁକା ଭଲ ପରାମର୍ଶଦାତା, ଭଲ ପ୍ରବକ୍ତା ଏବଂ କମ୍ୟୁନିକେସନର ଯାହା ବି ରହିଛି ପ୍ରତ୍ୟେକ ଜିନିଷରେ ସେ କାର୍ଯ୍ୟ କରିପାରିବେ ମଧ୍ୟ। ଏବଂ ଦେଖନ୍ତୁ, ଏଇଟା ଗଲା ତାଙ୍କର ବୃତ୍ତି। ତାପରେ ଆସିବା ତାଙ୍କର ବିବାହ ଆଡ଼କୁ। କନ୍ୟା ରାଶିର ଲୋକ ସାଧାରଣତଃ ତାଙ୍କର ସପ୍ତମ ଘରେ ରହିଛନ୍ତି ବୃହସ୍ପତି, ତେଣୁ କନ୍ୟା ରାଶିର ଲୋକ ବିବାହ କରିବା ପରେ ତାଙ୍କର ଭାଗ୍ୟ ହଠାତ୍ ପରିବର୍ତ୍ତନ ହେଇଥାଏ। ସେମାନେ କାମ ଠିକ୍ ସେ କରିପାରନ୍ତି, ନ କରିପାରନ୍ତି, ଉନ୍ନତି ହେଇଥିବ ନ ହେଇଥିବ, ଷ୍ଟ୍ରଗଲ୍ କରୁଥିବେ, କିଛି ବି କାର୍ଯ୍ୟ ଚିନ୍ତା କରୁଥିବେ, କିନ୍ତୁ ତାକୁ ସିଏ ଠିକ୍ ସେ କରିପାରୁନଥିବେ। କାମଟା ଚିନ୍ତା ବହୁତ କରୁଥିବେ କିନ୍ତୁ କାମକୁ ଇମ୍ପ୍ଲିମେଣ୍ଟସ୍ କରିପାରୁନଥିବେ। ବିବାହ ପରେ ବହୁତ ପରିବର୍ତ୍ତନ ଆସେ। ଜୀବନସାଥୀଠୁ ତାଙ୍କୁ ସବୁ ପ୍ରକାର ସମର୍ଥନ ମିଳେ। ଖାସ୍ କରିକି ସପ୍ତମ ଘରେ ବୃହସ୍ପତି ରହିଥିବା ହେତୁ ବିବାହ ପରେ ତାଙ୍କ ଭାଗ୍ୟରେ ଅଚାନକ ମୋଡ଼ ଆସେ, ଅଚାନକ ପରିବର୍ତ୍ତନ ଆସେ। ସବୁ କ୍ଷେତ୍ରରୁ କେଉଁଠୁ ନା କେଉଁଠୁ ସାହାଯ୍ୟ ମିଳେ, ବୁଦ୍ଧି ଦିଶେ, ବାଟ ଫିଟିଯାଏ ଏବଂ ତାଙ୍କ ଲାଇଫ୍ରେ ଉନ୍ନତି ହେବାକୁ ଆରମ୍ଭ ହେଇଯାଏ, ମ୍ୟାଜିକାଲ୍ ପରିବର୍ତ୍ତନ ହୁଏ। ସାଧାରଣତଃ କନ୍ୟା ରାଶିରେ 31, 30ରୁ 32 ବର୍ଷ ଭିତରେ ହିଁ ତାଙ୍କର ଉନ୍ନତି ଆରମ୍ଭ ହୁଏ। 32 ବର୍ଷ ପରେ ସେ ଉନ୍ନତିର ରାସ୍ତା ଭଲସେ ଖୋଲିଯାଏ ଏବଂ ସବୁ ପ୍ରକାର ଉନ୍ନତି ଆଡ଼କୁ ସେ ଗତି କରିଥାନ୍ତି। କେଉଁଠି ନା କେଉଁଠି 30 ବର୍ଷ ପୂର୍ବରୁ ତାଙ୍କ ଲାଇଫ୍ରେ ଉତ୍ଥାନ ପତନ ଲାଗି ରହିଥାଏ, ଟିକେ ଷ୍ଟ୍ରଗଲ୍ ରହିଥାଏ। ବହୁତ ଭଲ ଚିନ୍ତା, ବୁଧ ଯେହେତୁ ରହିଛନ୍ତି, ବୁଦ୍ଧି ବହୁତ ଭଲ ଭଲ ଚିନ୍ତା ସେ କରିପାରନ୍ତି, ପ୍ଲାନିଂ କରିପାରନ୍ତି, କିନ୍ତୁ ତାକୁ ସିଏ ଠିକ୍ ସେ ପ୍ରୟୋଗ କରିପାରନ୍ତି ନାହିଁ। ଯେତେବେଳେ ତାଙ୍କୁ 30 ବର୍ଷ ଡେଇଁଯାଏ, ସାଧାରଣତଃ 32 ବର୍ଷ ବେଳକୁ ସେ ଭଲ ଭଲ ପ୍ଲାନିଂ ଷ୍ଟାର୍ଟ କରନ୍ତି, ଭଲ ଭଲ କାର୍ଯ୍ୟରେ ହାତ ଦିଅନ୍ତି। ବୁଦ୍ଧି ତାଙ୍କର କେଉଁଠି ନା କେଉଁଠି ଫିଟେ, ବିଭିନ୍ନ ପ୍ରକାର ସମର୍ଥନ ମିଳେ। ଖାସ୍ କରି ବିବାହ ହେଇଥିଲେ ସେତିକି ବେଳୁ ତାଙ୍କ ଭାଗ୍ୟ ଫିଟିଯିବା ଆରମ୍ଭ ହେଇଥାଏ ଏବଂ ବିଭିନ୍ନ ବାଟ ମିଳେ। ତାଙ୍କ ଲାଇଫ୍ରେ କେଉଁଠି ନା କେଉଁଠି ସିଏ ଧନ ସମ୍ପଦ ଏବଂ ସବୁ ପ୍ରକାର ଭଲ ଜିନିଷ ପାଇକି ଲାଇଫ୍କୁ ଏନ୍ଜୟ କରିଥାନ୍ତି। ଏବଂ ଦେଖନ୍ତୁ, ଯେହେତୁ ତାଙ୍କର ଶୁକ୍ର ମଧ୍ୟ ରହିଛନ୍ତି ନବମ ଘରେ, ସେଇ ହେତୁ ଭଲ ପିନ୍ଧିବାକୁ ପସନ୍ଦ କରନ୍ତି, ଭଲ ଖାଇବାକୁ ପସନ୍ଦ କରନ୍ତି, ସବୁ ସଜେଇ ହେଇ ରହିଥିବା ଜିନିଷକୁ ପସନ୍ଦ କରନ୍ତି, ପ୍ରତ୍ୟେକ ଭଲ ଜିନିଷ ନିଜ ଲାଇଫ୍ରେ ରଖନ୍ତି ଏବଂ ପ୍ରାୟତଃ 31 ବର୍ଷ ପରେ ଦେଶ ବିଦେଶ ବୁଲିବାକୁ ଯିବାକୁ ମଧ୍ୟ ସିଏ ପଦକ୍ଷେପ ନେଇଥାନ୍ତି ଏବଂ ଭଲ ଭଲ ଜାଗାକୁ ଭ୍ରମଣ କରନ୍ତି, ତୀର୍ଥସ୍ଥାନକୁ ଯାଆନ୍ତି, ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି, ସ୍ତ୍ରୀ ପ୍ରତି ବହୁତ ସହାନୁଭୂତି ସ୍ନେହ ଭାବ ରଖନ୍ତି, ସ୍ତ୍ରୀକୁ ନେଇକି ଲାଇଫକୁ ଏନ୍ଜୟ କରନ୍ତି ଏବଂ ଭଲ ଭଲ ଜାଗାକୁ ମଧ୍ୟ ଯାଆନ୍ତି। ତେବେ ଏଇଟା ହେଉଛି ତାଙ୍କର କଥା। ସେ ବହୁତ ବୁଲିବାକୁ ଭଲ ପାଆନ୍ତି। ରାଜକୁମାର ନା, ସବୁବେଳେ ଫ୍ରେଶ୍ ମାଇଣ୍ଡରେ ରୁହନ୍ତି। ଆଉ କନ୍ୟା ରାଶିର ଗୋଟେ ପଜିଟିଭ୍ ପଏଣ୍ଟ, ତାଙ୍କୁ ବୟସ ଯେତେ ହେଉ, ସବୁବେଳେ ତାଙ୍କୁ ଯଦି 40 ବର୍ଷ ହେଇଥିବ, ସେତେବେଳେ ସେ 31 ବର୍ଷ ଭଳିଆ ଦିଶୁଥିବେ। ବୟସ ଠାରୁ କମ୍ ବୟସର ସେ ଦେଖାଯାଆନ୍ତି। ଗୋଟେ ଆକର୍ଷଣ ତାଙ୍କ ଭିତରେ ରହିଥାଏ। ଏହା ଛଡ଼ା ଖୁସମିଜାଜ ଲୋକ ହେଇଥାନ୍ତି। ବେଳେବେଳେ ସାଇଲେଣ୍ଟ ରୁହନ୍ତି, ନଚେତ ସାଙ୍ଗସାଥି ତାଙ୍କର ଯେଉଁଠି ଭଲ ପାଇବା ପରିବେଶ, ସେଠି ଧୁମ୍ ମଚାନ୍ତି ଏବଂ ଖୁବ୍ ଏନର୍ଜେଟିକ୍ ରୁହନ୍ତି, ଖୁସି ରୁହନ୍ତି। ଜୀବନକୁ ଭରପୁର ଉପଭୋଗ କରି ବଞ୍ଚିବାକୁ ସେ ଭଲ ପାଆନ୍ତି। ଏହାପରେ ଦେଖିବା ପ୍ରେମ ଜୀବନ। ପ୍ରେମ ଜୀବନରେ ଦେଖନ୍ତୁ, ପ୍ରେମ ତାଙ୍କର ପଞ୍ଚମ ଘରେ ଶନି ରହିଛନ୍ତି। ତେଣୁକରି କେଉଁଠି ନା କେଉଁଠି ତାଙ୍କ ଜୀବନରେ ସେ ଯାହାକୁ ବି ଭଲ ପାଆନ୍ତି, ପଞ୍ଚମ ଘର ପ୍ରେମର ଦିଗ୍ଦର୍ଶନ ଦେଇଥାଏ। ପଞ୍ଚମ ଘର ମଧ୍ୟ ସନ୍ତାନର ଦିଗ୍ଦର୍ଶନ ଦେଇଥାଏ। ପଞ୍ଚମ ଘରେ ଶନି ରହିଥିବା ହେତୁ କନ୍ୟା ରାଶିରେ ସାଧାରଣତଃ ସେ ଯାହାକୁ ଭଲ ପାଆନ୍ତି, ସିଏ ପିଲାଟି ବହୁତ ମାନେ ସ୍ଥିରବାଦୀ ହେଇଥାଏ ଏବଂ ସିଏ ତାଙ୍କ ଜୀବନରେ ଟିକେ ଇଗୋଜିମ୍ ହେଇଥାଏ। ପ୍ରତ୍ୟେକ ଜିନିଷକୁ ତଉଲିକି କରିବା ପାଇଁ ଭଲ ପାଏ। ବହୁତ କ୍ଷେତ୍ରରେ ସିଏ ବାଛୁଥିବା ଜୀବନସାଥୀ ବା ନିଜେ ପ୍ରେମ କରୁଥିବା ବୟଫ୍ରେଣ୍ଡ ହେଉ ବା ଗାର୍ଲଫ୍ରେଣ୍ଡ ହେଉ, ବହୁତ ଜିଦ୍ଦି ସ୍ୱଭାବର ହେଇଥାନ୍ତି ଏବଂ ଟିକେ ବେଖାତିରିଆ ଭାବର ମଧ୍ୟ ହେଇଥାନ୍ତି। କିନ୍ତୁ କନ୍ୟା ରାଶିର ଲୋକ ଖୁବ୍ ଭଲ। ତାଙ୍କ ଲଭର ଯଦି ବି ସେ କାହାକୁ ଭଲ ପାଇଥାନ୍ତି ନା, ପ୍ରକୃତରେ ହୃଦୟ ସହକାରେ ଭଲ ପାଇଥାନ୍ତି। କନ୍ୟା ରାଶିର ଲୋକ ଧୋକା କାହାକୁ ଦିଅନ୍ତି ନାହିଁ। କନ୍ୟା ରାଶିର ଲୋକଙ୍କୁ ଯିଏ ଲଭ୍ କରନ୍ତି, କନ୍ୟା ରାଶି ଲୋକ ପ୍ରାୟ ତାଙ୍କୁ 100ରୁ 90-80% କନ୍ୟା ରାଶିର ଲୋକ କେବେ ଧୋକା ଦିଅନ୍ତିନି କି ଛାଡ଼ନ୍ତିନି। ସବୁବେଳେ ବିବାହ କରି ନିଜ ଜୀବନକୁ ଆଣିବା ପାଇଁ ମଧ୍ୟ ଭଲ ପାଆନ୍ତି। କିନ୍ତୁ ଅପରିବର୍ତ୍ତିତ ହିସାବରେ ଦେଖିବାକୁ ଗଲେ ତାଙ୍କର ପ୍ରେମିକ ବା ପ୍ରେମିକା ଟିକେ ଜିଦ୍ଦି ସ୍ୱଭାବ ଏବଂ ବହୁତ ତଉଲ ତାଉଲ କରିକି, ଓଜନ କରିକି, ମାପଚୁପ କରିକି ଆଗେଇବା ଲୋକ ହେଇଥାନ୍ତି। ଯାହାକି କନ୍ୟା ରାଶିର ଲୋକ ଲାଇଫଷ୍ଟାଇଲ୍ ବହୁତ ଖୋଲା ଫାଙ୍କିଆ ଏବଂ ଫ୍ରି, ରାଜା ବିନ୍ଦାସ ଭାବରେ ବଞ୍ଚିବାକୁ ଭଲ ପାଆନ୍ତି। ତେବେ ସେମାନେ ତାଙ୍କ ଲାଇଫକୁ ଆସିଲେ ମଧ୍ୟ ତାଙ୍କୁ ଜଗିବା ବା ଗାଇଡ଼ାନ୍ସ ମିଳିଥାଏ ଏବଂ ତାଙ୍କର ଶନିଯୁକ୍ତ ପ୍ରେମିକ ବା ପ୍ରେମିକା ହୋଇଥିବା ହେତୁ ବହୁତ ରୂଢ଼ିବାଦୀ ମଧ୍ୟ ହୋଇଥାନ୍ତି। ବେଳେବେଳେ ବହୁତ ଜିଦ୍ଦିରେ ମଧ୍ୟ ତାଙ୍କୁ ପକାଇଥାନ୍ତି। ସମୟ ବେଳେ ତାଙ୍କ ଭିତରେ କିଛି ତିକ୍ତତା ଆସେ, କିନ୍ତୁ କେବେ ବି କନ୍ୟା ରାଶି ପଟୁ ଆସେନି। କନ୍ୟା ରାଶି ଲୋକ ଯାହାକୁ ଭଲ ପାଆନ୍ତି, ସିଏ ଯାହାକୁ ଭଲ ପାଉଥାନ୍ତି, ସେ ଲୋକ ବେଳେବେଳେ ତାଙ୍କୁ ଜିଦ୍ଦି ସହ ବା ଚିଡ଼ିବା ସହ ଛାଡ଼ିବାର ଦେଖା ଦେଇଥାଏ। ଏଇଟା ଗଲା ଲଭ୍ ଲାଇଫ୍। ଆଉ ବେଳେବେଳେ ଦେଖନ୍ତୁ, କନ୍ୟା ରାଶିରେ ଯେହେତୁ ତାଙ୍କର ରହିଛନ୍ତି ସପ୍ତମରେ, ସପ୍ତମ ଘରେ ତାଙ୍କର ବୃହସ୍ପତି ରହିଛନ୍ତି ଏବଂ ପଞ୍ଚମ ଘରେ ଶନି ରହିଛନ୍ତି, ବେଳେବେଳେ ଇଣ୍ଟରକାଷ୍ଟ ମ୍ୟାରେଜ୍ ମଧ୍ୟ ଦେଖାଯାଏ ବା ଯାହାକୁ ଭଲ ପାଆନ୍ତି ତାଙ୍କ ଜାତିର, ତାଙ୍କ ସଂସ୍କୃତିର ହୋଇନଥାଏ, କିନ୍ତୁ ଭଲ ପାଇକି ମଧ୍ୟ ତାକୁ ବିବାହ କରିଥାନ୍ତି। ପଞ୍ଚମ ଘରେ ଶନି ରହିଲେ ପ୍ରାୟ ଇଣ୍ଟରକାଷ୍ଟ ମ୍ୟାରେଜ୍ ଦେଖାଯାଇଥାଏ, ଯିଏକି ତାଙ୍କ ଜାତିର ନ ହୋଇଥିଲେ ମଧ୍ୟ ଅଧିକ ପ୍ରେମ ଭାବ, ସ୍ନେହ ଶ୍ରଦ୍ଧା ଭାବ ଯୋଗୁଁ ବିବାହ ହୋଇଥାଏ। କିନ୍ତୁ ବିବାହ ପରେ କନ୍ୟା ରାଶିର ଗୋଟେ ଲକ୍ଷଣ ଥାଏ, ଧୁମ୍ ଇନକମ୍ କରନ୍ତି, ଧୁମ୍ ଖର୍ଚ୍ଚ କରନ୍ତି, ଏତେ ଜଗାରଖା ସ୍ୱଭାବର ନୁହନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ବା ତାଙ୍କ ସ୍ୱାମୀ ଦ୍ୱାରା ସେ ପଇସା ପତ୍ର ଭଲ ମନ୍ଦର ହିସାବକୁ ଆସିଥାନ୍ତି, ସଞ୍ଚୟ ଶିଖନ୍ତି ଏବଂ କୁହାଯାଏ କନ୍ୟା ରାଶିର ଲୋକ ଯେତେବେଳେ 32 ଡେଇଁ ଯାଆନ୍ତି, ଆଗକୁ ଆଗକୁ ବଢ଼ନ୍ତି, ଧୀରେ ଧୀରେ ସେ ଯେଉଁ ଖୋଲା ଫାଙ୍କିଆ ଭାଗରେ ଖର୍ଚ୍ଚ କରିବା, ଉଡ଼େଇବା, ଏଇସବୁ ତାଙ୍କର ଥାଏ, ସେଇଟାକୁ ସେ ସଞ୍ଚୟ ଆରମ୍ଭ କରନ୍ତି। ଲାଇଫକୁ ଆଗରୁ ଯେଉଁ ଖୋଲା ହିସାବରେ, ଫାଙ୍କ ହିସାବରେ ନିଅନ୍ତି, ସେଇଟାକୁ ସେ ମଜବୁତ ହିସାବରେ ନିଅନ୍ତି। କେଉଁଠି ନା କେଉଁଠି ସିରିୟସ୍ ବା ବିଶେଷତା ଦିଅନ୍ତି। ପ୍ରତ୍ୟେକ ଜିନିଷକୁ ସମ୍ଭାଳିକି ଚାଲିବାକୁ ଚେଷ୍ଟା କରନ୍ତି। ସ୍ୱାସ୍ଥ୍ୟ ପ୍ରତି ପ୍ରଯତ୍ନବାନ ହୁଅନ୍ତି, ପରିବାର ପ୍ରତି ପ୍ରଯତ୍ନବାନ। ଯେତେ ବୟସ ବଢ଼େ, ସେତେ ଅଧିକା ସେ ହେଇ ଚାଲନ୍ତି। ଏହା ଛଡ଼ା ତାଙ୍କର ଜୀବନଶୈଳୀ ଖୁବ୍ ସୁନ୍ଦର। ତାଙ୍କ ଜୀବନରେ ଯିଏ ବି ଆସନ୍ତି, ତାଙ୍କ ପିଲାମାନେ, ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ, ତାଙ୍କର ପରିବାରକୁ ସେ ବହୁତ କେୟାର କରନ୍ତି, ବହୁତ ଭଲ ପାଇବା ଦିଅନ୍ତି। କେବେ ବି କାହା ସହିତ କେଉଁଠି ବି ଛନ୍ଦ କପଟରେ କରନ୍ତିନି। କନ୍ୟା ରାଶି ଲୋକ ନିଜେ ଭିତରୁ ଯାହା, ବାହାରେ ମଧ୍ୟ ସେଇଆ ଦେଖେଇ ହୁଅନ୍ତି। ଜଣେ ଜଣେ ଜାଣିଛନ୍ତି, ସ୍ୱଭାବ ହେଇଥିବ ଚୋରର, ବାହାରେ ଭାରି ଭଦ୍ରାମି ଦେଖାନ୍ତି। କିନ୍ତୁ କନ୍ୟା ରାଶିର ଲୋକମାନେ କେବେ ବି ଦେଖେଇ ହେବାରେ ବିଶ୍ୱାସ ରଖନ୍ତି ନାହିଁ। ସେମାନେ ପ୍ରକୃତରେ ଯାହା, ବାହାରେ ମଧ୍ୟ ସେଇଆ ଦେଖାଯାଆନ୍ତି। ତେଣୁ ଛନ୍ଦ କପଟ, ସରଳତା ଏ ସେମାନଙ୍କର ଠିକ୍ରେ ରହିଥାଏ। ଛନ୍ଦ କପଟ ଦେଖେଇବାରେ ସେମାନେ ବିଶ୍ୱାସ କରିନଥାନ୍ତି। ତାଙ୍କର ସ୍ୱଭାବ ସବୁବେଳେ ରିଏଲିଟି ଏବଂ ସରଳତା ଉପରେ ପର୍ଯ୍ୟବସିତ ହୋଇଥାଏ ଏବଂ ସବୁବେଳେ ଯାହାକୁ ଭଲ ପାଆନ୍ତି ତା ସହିତ କେବେ ଧୋକାବାଜି କରନ୍ତି ନାହିଁ। ବିଶ୍ୱାସ ଏବଂ ଶ୍ରଦ୍ଧା ସହ ନିଜ ସମ୍ପର୍କକୁ ନିଭେଇଥାନ୍ତି। ତେଣୁ ଖୁବ୍ ଭଲ ମଣିଷ। ଆପଣମାନେ, ଆଶା କରୁଛି କନ୍ୟା ରାଶି ବିଷୟରେ ବହୁତ କିଛି ମୁଁ ଆପଣଙ୍କୁ କହିଛି। ସେମାନଙ୍କର ପ୍ରେମ, ସେମାନଙ୍କର ବିବାହ, ସେମାନଙ୍କର କ୍ୟାରିୟର, ସେମାନଙ୍କର ଲାଇଫଷ୍ଟାଇଲ୍ କେଉଁ ଭଳି କହିଛି। ତେବେ କନ୍ୟା ରାଶିର ଆଉ ଗୋଟେ ଭଲ ଲକ୍ଷଣ ହେଉଛି, ଅତି ଛୋଟ ଦିନରୁ ମଧ୍ୟ ତାଙ୍କୁ ଯିଏ ଦେଖନ୍ତି ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ବହୁତ ସୁନ୍ଦର ପିଲାଟେ, ବହୁତ ଭଲ ପିଲାଟେ ଏବଂ ଭାରି ଶାନ୍ତ ସ୍ୱଭାବର, ଏଇଭଳି କୁହନ୍ତି। ସେମାନେ ପ୍ରକୃତରେ ଶାନ୍ତ ହୋଇଥାନ୍ତି। ତାଙ୍କ ସ୍ୱଭାବ ସାଧାରଣତଃ ଶାନ୍ତ, ଏତେ କ୍ରୂର ସ୍ୱଭାବ ନୁହଁ। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ସେମାନଙ୍କ ସହିତ କିଛି ବି କରିପାରିବା। ଭିତରୁ ବହୁତ କିଛି ଦେଖୁଥାନ୍ତି। ଯେହେତୁ ବୁଦ୍ଧିମାନ ହେଇଥାନ୍ତି, ଯଦି ତାଙ୍କ ଉପରେ ସେଇଭଳି କେହି କିଛି ଆଟାକ୍ କରେ, ତେବେ ବୁଦ୍ଧି ପ୍ରୟୋଗ କରି ନିଜ ସମସ୍ୟାକୁ ଦୂରେଇ ଦେବାରେ ମଧ୍ୟ ସେ ସକ୍ଷମ ହୋଇଥାନ୍ତି। ଆଶା କରୁଛି ଆପଣ ବହୁତ କିଛି ଜାଣିପାରିଥିବେ। ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି କ'ଣ, କମେଣ୍ଟସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଆପଣଙ୍କ ବିଷୟରେ ମଧ୍ୟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କୌଣସି ବି ସମସ୍ୟାର ସମାଧାନ ବା ପ୍ରତିକାର, ରିମେଡ଼ି କରାଇବାକୁ ଚାହୁଁଥିଲେ, ମୋ ଦ୍ୱାରା ସମାଧାନ କରାଇବାକୁ ଚାହୁଁଥିଲେ, ଅଫିସର ଫୋନ୍ ନମ୍ବର ରହିଛି, ଆପଣମାନେ ଆପଏଣ୍ଟମେଣ୍ଟ ନେଇପାରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।